ସମସ୍ୟାର ସମାଧାନ କରିଦିଏ। ହେଲେ କିଛି ସମୟ ଏମିତି ବି ଆସେ ଯାହା ଜଣେ ମାଆର କଲିଜାକୁ ଜିଅନ୍ତା ଚିରିଦିଏ। ଏ ହେଉଛି ମୋ ଭାଇ ଆକାଶ। ଦିନେ ଘରର ବଡ଼ ପୁଅ ଥିଲା, ରୋଜଗାର କରି ମାଆର ଆଖିରେ ଲୁହ ପୋଛୁଥିଲା। ହେଲେ ଆଜି ସେ ହଣ୍ଟିଂଟନ୍ସ ରୋଗ ତାକୁ ସମ୍ପୂର୍ଣ୍ଣ ବେସାହାରା କରିଦେଇଛି। ନିୟତିର କ୍ରୂର ପରିହାସ ଦେଖନ୍ତୁ। ଯେଉଁ ବୟସରେ ପୁଅ ମାଆର ସେବା କରିବା କଥା, ବାର୍ଦ୍ଧକ୍ୟର ସାହାରା ହେବା କଥା, ଆଜି ସେହି ବୟସରେ ଜଣେ ବୃଦ୍ଧା ମା' ନିଜ ଆଖି ଆଗରେ ରୋଜଗାରିଆ ପୁଅର ଏମିତି ଅବସ୍ଥା ଦେଖି ଲୁହ ପିଇ ତା'ର ସେବା କରୁଛି। ଏ ସଂସାରରେ ମାଆର ମମତା ଆଗରେ ଭଗବାନ ବି ହାରିଯାଆନ୍ତି। ଭଗବାନଙ୍କୁ ବସି ଏତିକି ପ୍ରାର୍ଥନା, ମୋ ଭାଇକୁ ଏହି କଷ୍ଟରୁ ମୁକ୍ତି ଦିଅନ୍ତୁ, ଆଉ ମୋ ମାଆକୁ ଏହି ସଂଘର୍ଷ ପାଇଁ ଶକ୍ତି ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ।